ଓଡ଼ିଆ ଇଂଲିଶ ୱାର୍ଡ଼ ମିନିଂ ପ୍ରାକ୍ଟିସ୍। ଗ୍ରିଡ଼ି, ଗ୍ରିଡ଼ି ମାନେ ଲବି। ନେକ୍ସଟ୍ ହରିଅପ୍, ହରିଅପ୍ ମାନେ ଶୀଘ୍ର ଶୀଘ୍ର। ନେକ୍ସଟ୍ ୱର୍ଥ, ୱର୍ଥ ମାନେ ଯୋଗ୍ୟ କିମ୍ବା ମୂଲ୍ୟ। ଇରିଟେଟ୍, ଇରିଟେଟ୍ ମାନେ ବିରକ୍ତ କରିବା। ନେକ୍ସଟ୍ ଇଣ୍ଟରଫିୟର, ଇଣ୍ଟରଫିୟର ମାନେ ହସ୍ତକ୍ଷେପ କରିବା କିମ୍ବା ଦକଲ ଦେବା। ଟ୍ରିଟ୍, ଟ୍ରିଟ୍ ମାନେ ବ୍ୟବହାର କରିବା। ନେକ୍ସଟ୍ ଏଲୋନ୍, ଏଲୋନ୍ ମାନେ ଏକାକୀ କିମ୍ବା ଏକୁଟିଆ। ନେକ୍ସଟ୍ ଆଟେଣ୍ଡ, ଆଟେଣ୍ଡ ମାନେ ଉପସ୍ଥିତ ହେବା। ନେକ୍ସଟ୍ ଏକ୍ସକ୍ୟୁଜେସ୍, ଏକ୍ସକ୍ୟୁଜେସ୍ ମାନେ ବାହାନା କିମ୍ବା କ୍ଷମା କରିବା। ନେକ୍ସଟ୍ ପ୍ରମିଜ୍, ପ୍ରମିଜ୍ ମାନେ କଥା ଦେବା କିମ୍ବା ପ୍ରତିଜ୍ଞା। ଅଲରେଡ଼ି, ଅଲରେଡ଼ି ମାନେ ପୂର୍ବରୁ କିମ୍ବା ଆଗରୁ। ନେକ୍ସଟ୍ ଲେସନ୍, ଲେସନ୍ ମାନେ ଶୁଣିବା। ନେକ୍ସଟ୍ ଷ୍ଟେ, ଷ୍ଟେ ମାନେ ରହିବା କିମ୍ବା ସ୍ଥଗିତ ହେବା। ନେକ୍ସଟ୍ ଓପିନିଅନ୍, ଓପିନିଅନ୍ ମାନେ ମତ କିମ୍ବା ଅଭିପ୍ରାୟ। ନେକ୍ସଟ୍ ଲୁକ୍, ଲୁକ୍ ମାନେ ଦେଖିବା କିମ୍ବା ଚାହିଁବା। ରିଭେଞ୍ଜ, ରିଭେଞ୍ଜ ମାନେ ପ୍ରତିଶୋଧ। ନେକ୍ସଟ୍ ଡିଲିଜେଣ୍ଟ, ଡିଲିଜେଣ୍ଟ ମାନେ ପରିଶ୍ରମୀ। ନେକ୍ସଟ୍ ଭେଟେରାନ୍, ଭେଟେରାନ୍ ମାନେ ଅନୁଭବ ବ୍ୟକ୍ତି। ନେକ୍ସଟ୍ ଅପରଚ୍ୟୁନିଟି, ଅପରଚ୍ୟୁନିଟି ମାନେ ସୁଯୋଗ। ନେକ୍ସଟ୍ ସର୍କମ୍ଷ୍ଟାନ୍ସ, ସର୍କମ୍ଷ୍ଟାନ୍ସ ମାନେ ପରିସ୍ଥିତି କିମ୍ବା ଘଟଣା। ଜଷ୍ଟିଫାଇ, ଜଷ୍ଟିଫାଇ ମାନେ ନ୍ୟାୟ ମିଳିବା କିମ୍ବା ଠିକ୍ ପ୍ରମାଣ କରିବା। ନେକ୍ସଟ୍ ଟଫ୍, ଟଫ୍ ମାନେ କଷ୍ଟ କିମ୍ବା କଠିନ। ନେକ୍ସଟ୍ ଡେଷ୍ଟ୍ରୟ, ଡେଷ୍ଟ୍ରୟ ମାନେ ଧ୍ୱଂସ କରିବା। ନେକ୍ସଟ୍ କମ୍ପଲସରି, କମ୍ପଲସରି ମାନେ ବାଧ୍ୟତାମୂଳକ। ନେକ୍ସଟ୍ ଅପବ୍ରିଙ୍ଗିଙ୍ଗ, ଅପବ୍ରିଙ୍ଗିଙ୍ଗ ମାନେ ଲାଳନ ପାଳନ। ବର୍ଡେନ୍, ବର୍ଡେନ୍ ମାନେ ବୋଝ କିମ୍ବା ବାର ଲଦିବା। ନେକ୍ସଟ୍ ଏଲାଉ, ଏଲାଉ ମାନେ ଅନୁମତି ଦେବା। ନେକ୍ସଟ୍ ରିଜ୍ୟୁମ୍, ରିଜ୍ୟୁମ୍ ମାନେ ପୁଣି ଆରମ୍ଭ କରିବା। ନେକ୍ସଟ୍ ୟୁମିଲେଟ୍, ୟୁମିଲେଟ୍ ମାନେ ଅପମାନିତ କରିବା। ନେକ୍ସଟ୍ ଟ୍ରାନ୍ସପ୍ୟାରେଣ୍ଟ, ଟ୍ରାନ୍ସପ୍ୟାରେଣ୍ଟ ମାନେ ସ୍ପଷ୍ଟ କିମ୍ବା ସଫା। ଡେଷ୍ଟିନେସନ୍, ଡେଷ୍ଟିନେସନ୍ ମାନେ ଲକ୍ଷ୍ୟ କିମ୍ବା ଗନ୍ତବ୍ୟସ୍ଥଳ। ନେକ୍ସଟ୍ ଏନ୍ଥୁସିଆଷ୍ଟିକ୍ ମାନେ ଉତ୍ସାହୀ କିମ୍ବା ଆଗ୍ରହୀ। ନେକ୍ସଟ୍ ଅନଏକ୍ସପେକ୍ଟେଡ୍, ଅନଏକ୍ସପେକ୍ଟେଡ୍ ମାନେ ଆଶା କରାଯାଉନଥିବା। ନେକ୍ସଟ୍ ଡିସ୍କ୍ରିମିନେଟ୍, ଡିସ୍କ୍ରିମିନେଟ୍ ମାନେ ଭେଦଭାବ କରିବା। ନେକ୍ସଟ୍ ରେସ୍ପନ୍ସିବିଲିଟି, ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ କିମ୍ବା କର୍ତ୍ତବ୍ୟ। ଥ୍ୟାଙ୍କ ୟୁ ସୋ ମଚ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍ ଏବଂ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।